ପୂର୍ବତନ କୁରେଇ ବିଧାୟକଙ୍କ ଘରେ ଅପରାଜିତା, ଯାହାକି ବର୍ତ୍ତମାନ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା। ବ୍ୟାସନଗର ମୁଣ୍ଡମାଳସ୍ଥିତ ପୂର୍ବତନ ବିଧାୟକଙ୍କ ଘରକୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୁଣି ଚର୍ଚ୍ଚାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏଥର କୌଣସି ରାଜନୈତିକ କିମ୍ବା ଆନ୍ଦୋଳନ ପାଇଁ ନୁହେଁ, ବରଂ ଜଣେ ପୂର୍ବତନ ବିଧାୟକଙ୍କ ଘରକୁ ଗସ୍ତ କରି ଚର୍ଚ୍ଚାରେ ଅପରାଜିତା। ପୂର୍ବତନ କୁରେଇ ବିଧାୟିକା ସଞ୍ଜିତା ମହାନ୍ତିଙ୍କ ଘରକୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତ କରିଛନ୍ତି। ସୂଚନା ଅନୁସାରେ ଶନିବାର ମଧ୍ୟାହ୍ନରେ ଭୁବନେଶ୍ୱର ସାଂସଦ ବ୍ୟାସନଗର ମୁଣ୍ଡମାଳସ୍ଥିତ ପୂର୍ବତନ କୁରେଇ ବିଧାୟିକା ସଞ୍ଜିତା ମହାନ୍ତିଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ଅପରାଜିତା ପ୍ରାୟ ଦୀର୍ଘ ଏକ ଘଣ୍ଟା ଧରି ପୂର୍ବତନ ବିଧାୟିକ ମହାନ୍ତିଙ୍କ ସହିତ ଓଡ଼ିଶା ରାଜନୈତିକ ସମ୍ପର୍କରେ ଆଲୋଚନା କରିଥିବା ନେଇ ଚର୍ଚ୍ଚା ହେଉଛି। ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ନେଇ ବେଆଇନ ଦର୍ଶାଇ ପ୍ରସ୍ତାବିତ ପଦଯାତ୍ରାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିନଥିଲା ମାତ୍ର ଅପରାଜିତା ପୁରୀ ଗସ୍ତ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅଡ଼ି ବସିଥିଲେ, ଫଳରେ ପ୍ରଶାସନ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ ଏହାକୁ ନେଇ ରାଜନୀତି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏପରି ବିବାଦ ବଢ଼ିବାରେ ଏସ୍ଆଇ ମଧ୍ୟ ରବିବାର ପୁରୀ ଆସୁଥିବା ସୂଚନା ରହିଛି। ଆଉ ଏପରି ସ୍ଥିତିରେ ଯାଜପୁରର ଟାଣୁଆ ନେତା ରାଜ୍ୟରେ ସରକାର ଥିବା ବିଜେଡ଼ିର ସାଂଗଠନିକ ସମ୍ପାଦକ ଥିବାରୁ ଅପରାଜିତାଙ୍କର ଏହି ଗସ୍ତକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। ସେପଟେ ଏନେଇ ପୂର୍ବତନ ବିଧାୟିକା ସଞ୍ଜିତା ମହାନ୍ତିଙ୍କ କହିଛନ୍ତି ଯେ ଆଗକୁ ସ୍ୱାମୀଙ୍କ ଶ୍ରାଦ୍ଧବାର୍ଷିକ ଥିବାରୁ ଔପଚାରିକ ଦୃଷ୍ଟିରୁ ଅପରାଜିତା ଆସିଥିଲେ।